ବାଦାମର ଶରୀର ଗଠନ ବିଷୟରେ ମୁଁ ଆପଣଙ୍କୁ କହିବି। ବାୟୋଲୋଜି ହେଲା, ଯେ ବାଦାମର ଶରୀର ଗଠନ ଏପରି ହେଇଛି ଯେ ତାର ବାହାରଟା ଟିକେ ଟାଣ ହାଲକା, କିନ୍ତୁ ଭିତରଟା ଆଉ ଟିକେ ଟାଣ। ହେଲା, ତ ଦେଖିପାରୁଥିବେ ଇଏ ଗୋଟେ ପର୍ବତ ଶିଖର ଭଳିଆ ହେଇଛି ଏବଂ ଚାରିକର ଯେଉଁ ତାର ରହିଛି ଗୋଟେ ଆବରଣ ରହିଛି, ପତଳା ଆବରଣ, ଏବଂ ମୁଁ ତାର ଆବରଣଟାକୁ ଏବେ ଭାଙ୍ଗିଦେଲି। ଭିତରେ କ'ଣ ଧଳା ଧଳା ମୁଁ ତ ଏଗୁଡ଼ା ଜାଣିନି। ତ ଧଳା ଧଳା ଯେହେତୁ ଦେଖାଯାଉଛି, ନିଶ୍ଚିତ ଭାବରେ ଏଇଠି ଗୋଟେ ମଞ୍ଜି। ଏବେ ତାକୁ ଟେଷ୍ଟ କରିବା। ଓକେ ଓକେ ତାକୁ କେମିତି ଖାଆନ୍ତି ତ ମୁଁ ଜାଣିନି, ପାଟିରେ ବୋଧେ ଖାଆନ୍ତି। ଖଟା ଖଟା ଭଲ ତ ଲାଗୁଛି, ଚଟପଟି ଚଟପଟି सा टेस्ट ओके ମସ୍ତ ଲାଗୁଛି। मस्त लगुच ना। वेरी वेरी मस्त अच्छा ठीक अच्छे खाई सब जान खाई गोटे सब केमी पकई देखो ता पूर्व अलरेडी से गोटे कुरकुरे भी सारी सारे खाई जा मोपर कौन ढाल देबे रा क्या करी सब लोग इंग्लिश इंग्लिश गोटी वन टाइप्स ऑफ सीड्स इट्स वेरी एफिशिएंट